ବନ୍ଧୁ ମନେ ପକାନ୍ତୁ, ଆମେ ଯେତେବେଳେ ଛୋଟ ଥିଲୁ, ମାନେ ଯେତେବେଳେ ଆମେ ଚତୁର୍ଥ କି ପଞ୍ଚମ ଶ୍ରେଣୀରେ ପଢ଼ୁଥିଲୁ, ସେତେବେଳେ ଯଦି କେହି ଆସି ଆମକୁ ପଚାରିଦିଏ କି ବାବୁରେ ବଡ଼ ହେଲେ କ'ଣ କରିବୁ, ତ ସଡେନ୍ଲି ମୁହଁରୁ ବାହାରି ଯାଉଥିଲା କି ମୁଁ ବଡ଼ ହେଲେ ଡକ୍ଟର ହେବି, ଲୋକମାନଙ୍କର ଚିକିତ୍ସା କରିବି, ଆଉ ସପ୍ତାହରେ ଗୋଟେ ଦିନ ଗରିବ ଲୋକମାନଙ୍କର ଫ୍ରିରେ ଚିକିତ୍ସା କରିବି, ତ କିଏ କହୁଥିଲା ମୁଁ ବଡ଼ ହେଲେ ପୋଲିସ ଅଫିସର ହେବି ଆଉ ଚୋରମାନଙ୍କୁ ଶାସ୍ତି ଦେବି, ତ କିଏ କହୁଥିଲା ମୁଁ ବଡ଼ ହେଲେ ଫିଲ୍ମରେ ହିରୋ ହେବି। ମାନେ ଆମେ ସେତେବେଳେ ଏତେ ଛୋଟ ଛୋଟ ଆଖିରେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ହେଲେ ଯେମିତି ଯେମିତି ଆମ ବୟସ ବଢ଼ିଲା ସେମିତି ସେମିତି ଆମ ସ୍ୱପ୍ନ ବି ଧୀରେ ଧୀରେ ଛୋଟ ହୋଇଗଲା। ଟେନ୍ଥ କି ଟୁଏଲ୍ଥ ପାସ୍ ହେଲା ପରେ ଆମକୁ ଲାଗିଲା କି ୟାର ଯଦି ଗୋଟେ ସରକାରୀ ଚାକିରି ମିଳିଯାଇଥାନ୍ତା ତ ଲାଇଫ୍ ପୁରା ସେଟ୍ ହୋଇଯାଇଥାନ୍ତା। ତାପରେ ଗ୍ରାଜୁଏସନ୍ ସହିତ ସରକାରୀ ଚାକିରି ପାଇଁ 5-6 ବର୍ଷ ଏମିତି ପ୍ରସ୍ତୁତି କରିବାରେ କାଟିଯାଏ। କିଛି ଷ୍ଟୁଡେଣ୍ଟକୁ ସରକାରୀ ଚାକିରି ମିଳିଯାଏ ସତ, ହେଲେ ଆମ ଭିତରୁ 99% ପିଲାଙ୍କୁ କେବଳ ନିରାଶା ମିଳିଥାଏ, କାହିଁକିନା ସରକାରୀ ଚାକିରି ବହୁତ ସୀମିତ ମାତ୍ରାରେ ଥାଏ, ଆଉ ଆମେ ଆମ ସ୍ୱପ୍ନକୁ ଆହୁରି ଛୋଟ କରିଦେଉ ଆଉ ଭାବୁ କି ହାଇଦ୍ରାବାଦ ବେଙ୍ଗଲୋର ଭଳିଆ ଜାଗାରେ ଯଦି 10-15 ହଜାର ଭିତରେ ଗୋଟେ ପ୍ରାଇଭେଟ୍ ଚାକିରି ବି ଲାଗିଯିବ ତ କାମ ଚଳିଯିବ। ହେଲେ ବ୍ରୋ, ଆପଣ କେବେ ଭାବିଛନ୍ତି ଆମର ଯେଉଁ ଏତେ ବଡ଼ ବଡ଼ ସ୍ୱପ୍ନ ଥିଲା ତାହା କେମିତି ଏତେ ଛୋଟ ହୋଇଗଲା? ମୁଁ କହୁଛି ଆମ ସ୍ୱପ୍ନ ଛୋଟ ହେବାର କାରଣ ହେଉଛି ଆମ ବିଲିଭ, ଆମ ଭରସା, ଆମ ଆଖପାଖର ପରିସ୍ଥିତି, ଆମ ଆଖପାଖରେ ଘଟୁଥିବା ଘଟଣା, ଆଉ ଲୋକଙ୍କର କଥାକୁ ଶୁଣି ଶୁଣି ଗୋଟେ ଭୁଲ ବୁଝାମଣା ଆମ ମୁଣ୍ଡରେ ଘର କରିଯାଇଛି କି ମୁଁ ଏଇଟା କରିପାରିବିନି, ମୁଁ ସେଇଟା କରିପାରିବିନି, ତ ଦେଇକି ଏଇଟା ହେବନି, ତୁ ଏଇ କାମ କରିପାରିବୁନୁ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ବନ୍ଧୁ, ଆପଣମାନେ କେବେ ସର୍କସ୍ର ହାତୀକୁ ଦେଖିଛନ୍ତି? ତା ଗୋଡ଼କୁ ଗୋଟେ ସରୁ ଦୌଡ଼ିରେ ବାନ୍ଧା ଯାଇଥାଏ ଆଉ ସେହି ହାତୀ ସେହି ଦୌଡ଼ିକୁ ଛିଡ଼ିପାରେନି। ସେହି ହାତୀ ଯଦି ଚାହିଁବ ତ ସେହିଭଳିଆ 100ଟି ଦୌଡ଼ିକୁ ଏକାଥରେ ଛିଡ଼ିପାରିବ, ସେତିକି ଶକ୍ତି ଅଛି ତା ପାଖରେ। ହେଲେ ସେହି ହାତୀ ସେହି ଦୌଡ଼ିକୁ ଛିଡ଼େଇବା ପାଇଁ ଚେଷ୍ଟା ବି କରେନି, କାହିଁକି ଜାଣିଛ? କାହିଁକିନା ସେ ଯେତେବେଳେ ଛୋଟ ଥିଲା ତାକୁ ସେହିଭଳିଆ ଗୋଟେ ଦୌଡ଼ିରେ ବାନ୍ଧା ଯାଇଥିଲା ଆଉ ସେହି ହାତୀ ସେହି ଦୌଡ଼ିକୁ ଛିଣ୍ଡିବା ପାଇଁ ଚେଷ୍ଟା କରିଥିଲା, ହେଲେ ସେ ଛିଡ଼ିପାରିନଥିଲା, କାହିଁକିନା ସେ ସେତେବେଳେ ବହୁତ ଛୋଟ ପିଲା ଥିଲା, ତା ପାଖରେ ଏତେ ଶକ୍ତି ନଥିଲା। ତେଣୁ ଧୀରେ ଧୀରେ ସେଇ କଥା ତାର ବିଶ୍ୱାସ ପାଲଟିଗଲା କି ସେଇ ଦୌଡ଼ିକୁ ସେ କେବେ ବି ଛିଣ୍ଡି ପାରିବନି, ଯେଉଁଥିପାଇଁ ସେଇ ହାତୀ ସେଇ ଦୌଡ଼ିକୁ କେବେ ବି ଛିଣ୍ଡିବା ପାଇଁ ଚେଷ୍ଟା କଲାନି ଆଉ ଜୀବନସାରା ସେଇ ଦୌଡ଼ିରେ ବାନ୍ଧି ହେଇ ରହିଗଲା। ବନ୍ଧୁ, ପ୍ରତିଟି ମଣିଷ ଭିତରେ ସେତିକି ବୁଦ୍ଧି ଥାଏ, ସେତିକି କ୍ଷମତା ଥାଏ, ସେତିକି ପଟେନ୍ସିଆଲ୍ ଥାଏ କି ସେ ବଡ଼ରୁ ବଡ଼ ଲକ୍ଷ୍ୟକୁ ବି ଏଚିଭ୍ କରିପାରିବ। ଆପଣଙ୍କ ଭିତରେ ଅସୀମିତ କ୍ଷମତା ଅଛି, ହେଲେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି। ବନ୍ଧୁ, ଯେତେଦିନ ପର୍ଯ୍ୟନ୍ତ ଆପଣ ସେହି ଭୁଲ ବୁଝାମଣାକୁ, ମିଛ ଧାରଣାକୁ, ମିଛ କଥାର ଦୌଡ଼ିକୁ ନ ଛିଣ୍ଡେଇ କିଛି ବଡ଼ କାମ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆପଣଙ୍କୁ କେବଳ ନିରାଶା ମିଳିବ। ବନ୍ଧୁ, ଆପଣଙ୍କର ଯେଉଁ ଫାଷ୍ଟ ବିଲିଭ ଭାବନାରେ ଥିବା ଯେଉଁ ଦୌଡ଼ି ତାକୁ ଛିଣ୍ଡେଇ କିଛି ବଡ଼ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଦୁନିଆରେ ଯେତେ ବି ସକ୍ସେସଫୁଲ୍ ଲୋକ ଅଛନ୍ତି ସେମାନେ ବି ଆପଣଙ୍କ ଭଳିଆ, ସେମାନଙ୍କ ପାଖରେ କିଛି ଏକ୍ସଟ୍ରା ନାହିଁ, ଆପଣଙ୍କ ଭିତରେ ସେତିକି କ୍ଷମତା ଅଛି, ଆପଣଙ୍କ ଭିତରେ ସେତିକି ପଟେନ୍ସିଆଲ୍ ଅଛି। ଆପଣ ନିଜ କ୍ଷମତାକୁ ଚିହ୍ନନ୍ତୁ, ତା ଉପରେ ବିଶ୍ୱାସ କରନ୍ତୁ ଆଉ ନିଜ ଉପରେ ବିଶ୍ୱାସ କରନ୍ତୁ ଆଉ ନିଜ ପାଦ ଆଗକୁ ବଢ଼ାନ୍ତୁ। ହଁ, ରାସ୍ତାରେ କଠିନ ପରିସ୍ଥିତି ଆସିବ, ବାଧାବିଘ୍ନ ଆସିବ, ହେଲେ ଯଦି ଆପଣ ସେହି ବାଧାବିଘ୍ନକୁ ସାମ୍ନା କରି ନିରନ୍ତର ଆଗକୁ ବଢ଼ି ଚାଲିଲେ ତ ଦିନେ ନା ଦିନେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ନିଶ୍ଚୟ ପହଞ୍ଚିପାରିବେ, ବିଶ୍ୱାସ କର। ଅଲ୍ ଦ ବେଷ୍ଟ। ହାଏ, ବୋଧେ ଆପଣ ମୋତେ ପ୍ରଥମ ଥର ପାଇଁ ଶୁଣୁଥିବେ। ମୋର ଗୋଟେ ଛୋଟ ମୋଟ ଚ୍ୟାନେଲ୍ଟେ ଅଛି ଯେଉଁଥିରେ ମୁଁ ମୋଟିଭେସନାଲ୍ ଭିଡ଼ିଓ, ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ବନାଏ, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନହେଲେ ଆପଣ ୟୁଟ୍ୟୁବ୍ରେ ବି ସର୍ଚ୍ଚ କରିପାରିବେ ଜିଟେକ୍। ଯଦି ଆପଣ ଗୋଟେ ସବସ୍କ୍ରାଇବ୍ କରନ୍ତି ତ ମୋତେ ବହୁତ ବଡ଼ ହେଲ୍ପ ମିଳିବ ଆଉ ମୁଁ ଏମିତି ଭିଡ଼ିଓ ଆଗକୁ ବି ବନେଇ ପାରିବି। ସୋ, ଆଜି ପାଇଁ ବାସ୍ ଏତିକି। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ତା ସହିତ ଆମ ଓଡ଼ିଶା କମ୍ୟୁନିକେସନ୍ ଭାଇଙ୍କୁ ସବସ୍କ୍ରାଇବ୍ କରନ୍ତୁ, ସେ ମୋତେ ଗୋଟେ ବହୁତ ବଡ଼ ମଉକା ଦେଇଛନ୍ତି ଏତେ ଲୋକଙ୍କ ସାମ୍ନାରେ କିଛି କହିବା ପାଇଁ। ବାଏ।